Hi, hello, namaskar. Welcome back to my channel. Happy Halloween, friends. Happy Halloween to everyone. मुझे आपन को शेयर करबी यूएसरे हैलोवीन पालन हुए कौन पाई पालन हुए आ केमते कौन करा जाए तो स्टे ट्यून्ड टू माय चैनल. फ्रेंड्स ये हैलोवीन कांसेप्ट यूरोप रो आसीची से माने समर एंड हो गला पर हार्वेस्ट टाइम रे 31 अक्टूबर रे ए दिन टिको पालन करंती आउ से ट्रिक और ट्रीट थाए जो थे कि छोट छुआ मैंने कैंडीज कलेक्ट करती डोर टू डोर जाइकरी समस्त घरे कने नॉक करना कैंडीज कलेक्ट करती आउ मैंने ट्रिक और ट्रीट रो बेसिकली थाए कि आइदर ट्रिक करिवे नॉल ट्रीट नेबे आगुरु समय सब बहुत प्रैंक्स यूज करती खुशी करने ट्रीट दे दिखती तो से कॉन्सेप्ट 1840 कि 1800 मसीह रु अच्छी तो से कंटिन्यू करुच्छी जाए. तो फ्रेंड्स मु आपण मानक पई आनी आछी गोटे बहुत ही भयानक वीडियो देखंदु आपण माने कमेंट सेक्शन में मते निश्चिंत जणांतु एटा देखि सला पर आपण केमती कोन लागुची कारण मु जतेले एटा देखिली आ रेकॉर्डिंग भी करथली निजे थरुथली
ଫ୍ରେଣ୍ଡସ୍ ଦେଖିଲେ ତ କେମିତି ଭୟାନକ ଥିଲା, ଡର ଲାଗିଲେ କି ନାହିଁ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ହେଲା। ଆଉ ଇଏ ଆମର କ୍ୟୁଟ୍ ଲିଟିଲ୍ ମନ୍ଷ୍ଟର ହେଇଛି ମୋ ଝିଅ, ତାକୁ ଦେଖନ୍ତୁ ମୋ ଝିଅ କେମିତି କ'ଣ ଲାଗୁଛି ମୋତେ କହିବେ। ଏଇଟା ମୋ ଝିଅର ଫାର୍ଷ୍ଟ ହେଲୋଇନ୍ ଥିଲା ଲାଷ୍ଟ ଇୟର୍ର, ତ ଆମେ ଏଇ ଫଟୋ ଯାକ ନେଇଥିଲୁ, ଲାଷ୍ଟ ଇୟର୍ର ଫଟୋ ଏଇଟା। ତ ମୋ ଝିଅର ଯେହେତୁ ଫାର୍ଷ୍ଟ ହେଲୋଇନ୍ ଥିଲା, ଏଇ ଫଟୋ ସୁଟ୍ ତା'ର କରିଥିଲୁ ଷ୍ଟୁଡ଼ିଓରେ। ଆଉ ଏ ଫଟୋ ଯାକ ଦେଖନ୍ତୁ, ଇଏ ଲିଟିଲ୍ କ୍ୟାପ୍ଟେନ୍ ଆମେରିକା ଆମର ଭାଉଜଙ୍କର ପୁଅ, ଆଉ ଭାଉଜଙ୍କ ଘର ପାଖରେ ଏଇଟା ବହୁତ ସୁନ୍ଦର କି ସଜା ହେଇଥିଲା, ସେଇଟା ବି ଦେଖେଇଛି। ଆଉ ଆମର କ୍ୟାପ୍ଟେନ୍ ଆମେରିକାକୁ ଦେଖନ୍ତୁ, ଏଇଠି ବହୁତ କ୍ୟୁଟ୍ ରାଇଟ୍। ଏ କ୍ୟାପ୍ଟେନ୍ ଆମେରିକା କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। କ୍ୟାପ୍ଟେନ୍ ଆମେରିକା ଆମର ଟ୍ରିକ୍ ଅର୍ ଟ୍ରିଟ୍ ନେଉଛି ଦେଖନ୍ତୁ। ଆଉ ଏଇଠି ଆମର ସ୍ପାଇଡ଼ରମ୍ୟାନ୍, ଏଇସବୁ କ୍ୟାରେକ୍ଟର କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଛୋଟ ଛୋଟ ପିଲା ସବୁ କରିଛନ୍ତି। ଏଇ ଯେଉଁ ପମ୍ପକିନ୍ ସବୁ ଅଛି, ଆପଣ ଦେଖିକି ଭାବୁଥିବେ ନା କ'ଣ ପମ୍ପକିନ୍ ସବୁଠି ରଖାହେଉଛି। ଏଇଟା ଆକ୍ଚୁଆଲି ପମ୍ପକିନ୍ ରଖାଯାଏ, ମାନେ ଏଇଟା ଡେମନ୍ ତା'ର କଣ୍ଟ୍ରୋଲ୍ କରେ ଏଇ ପମ୍ପକିନ୍ ଦ୍ୱାରା, ତା'ର ସବୁ ପାୱାର୍ ଏଇ ପମ୍ପକିନ୍ରେ ଥାଏ, ତ ସେ ରିଭର୍କୁ କଣ୍ଟ୍ରୋଲ୍ କରେ ଏମିତି କହନ୍ତି। ତ ଏଇ ପମ୍ପକିନ୍ଟା ଯଦି ଜଣଙ୍କ ଘର ଆଗରେ ରହିବ ତାହେଲେ ମାନେ ଡେମନ୍ ତୁମ ଘରକୁ ଏଣ୍ଟ୍ରି ମାରିପାରିବ, ତ ସେଇ ଟାଇପ୍ର ଭାବନ୍ତି। ତ ସେଥିଲାଗି ସବୁବେଳେ ଏମିତି ପମ୍ପକିନ୍ ଧରିକି ଯାଆନ୍ତି। ଆଉ ଇଏ ଆମର ହିରୋ ଜଣଙ୍କୁ ଦେଖିପାରୁଥିବେ, ଇଏ ଆମ ଭାଉଜଙ୍କର ବଡ଼ ପୁଅ, ସିଏ ଆମର ଟ୍ରିକ୍ ଅର୍ ଟ୍ରିଟ୍ ପାଇଁ ବାହାରିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଏକ୍ସକ୍ଲୁସିଭ୍ ହାଲୋଇନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ଆମର କ୍ୟୁଟ୍ ଲିଟିଲ୍ ବ୍ୟାଡ୍ ଗର୍ଲ, କ୍ୟାପ୍ଟେନ୍ ଆମେରିକା ଏମାନେ ସବୁ ଯେଉଁ ବେଶ ହେଇଥିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଲାଇକ୍ କଲେ ବହୁତ ହି ମୋଟିଭେସନ୍ ମିଳେ ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଯିବା ପୂର୍ବରୁ ଆପଣ ପୁଣି ଆଉ ଥରେ ଭୟାନକ ଜିନିଷଟି ଦେଖିଦିଅନ୍ତୁ, ତାକି ରାତିରେ ଶୋଇଲା ବେଳେ ମନ ପକାଇ ନିଶ୍ଚିନ୍ତ ଡରିକିରି ଶୋଇବେ। ତ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି ଆଉ ଥରେ। ତ ମୁଁ ଚାଲି ନମସ୍କାର, ଜୟ ଜଗନ୍ନାଥ, କାଲି ପୁଣି ଦେଖା କରୁଛି। କିନ୍ତୁ ଆପଣ ମୋ ଭିଡ଼ିଓକୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିକି ନ କରିକି କୁଆଡ଼େ ବି ଯିବେନି, ଆଉ ସବସ୍କ୍ରାଇବ୍ ବି କରିଦେବେ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ଆଗରୁ କରିଛନ୍ତି ତାହେଲେ ଅଶେଷ ଅଶେଷ ଧନ୍ୟବାଦ, ଥ୍ୟାଙ୍କ ୟୁ, ରହିଲି, ନମସ୍କାର, ବାଏ, ଟେକ୍ କେୟାର। ଫ୍ରେଣ୍ଡସ୍, ଗୋଟେ ମଜା କଥା ମନେ ପଡ଼ିଲା, ଆକ୍ଚୁଆଲି ଦିୱାଲି ଆମେ ଦିୱାଲିରେ ମାନୁ କି ବଡ଼ ବଡ଼ିଆଙ୍କୁ ଖାଇବାକୁ ଦେଉ, ପୂର୍ବପୁରୁଷ ଯେଉଁମାନେ ପଞ୍ଚଭୂତରେ ମିଶିଗଲେଣି ସେମାନଙ୍କୁ ଆମେ ତାଙ୍କ ପାଇଁ ଦିୱାଲି ମାନୁ, ତ ସେଇଟା ଆମର ୱେ ଅଫ୍ ରେସ୍ପେକ୍ଟିଂ ଦେମ୍। ଆଉ ଏଠି ଏମାନେ ଏମିତିଆ ଭୂତପ୍ରୂତଙ୍କୁ ଏମିତି ହାରଭେଷ୍ଟ ଟାଇମ୍ରେ ଏମିତିଆ କରିକିନା ସେମାନେ ସେଲିବ୍ରେଟ୍ କରୁଛନ୍ତି, ତ ଡିଫରେଣ୍ଟ ୱେ, ଭାବରା ଏକା ଟାଇପ୍ର, କିନ୍ତୁ ଡିଫରେଣ୍ଟ ୱେରେ ସେମାନେ ତାଙ୍କର ମାନେ ଏକ୍ସପ୍ରେସ୍ କରୁଛନ୍ତି, ବହୁତ ହି ଡିଫରେନ୍ସ, ବଟ୍ କନ୍ସେପ୍ଟ ଇଜ୍ ସେମ୍। ହଉ, ତାହେଲେ ଆପଣମାନେ ଏଇ ଭୂତକୋଠିକୁ ଏନ୍ଜୟ କରିଥାନ୍ତୁ। ଆପଣମାନଙ୍କ ପାଇଁ ସ୍ପେଶିଆଲି ଏତେ ଥଣ୍ଡାରେ ଯାଇକରି ଏ ଭିଡ଼ିଓ ଆଣିଛି, ଟିକିଏ ଦୂର ଥିଲା ଆମ ଘରଠୁ।